ଭିଡ଼ିଓଟା ଦେଖି ଜାଣିପାରୁଥିବେ ଯେ ଜାପାନର ଜଣେ ଗୋଟେ ନାମକ ପିଲା ଜେସ୍ ତାଙ୍କ ନାଁ କୁକୁରକୁ ଏତେ ଭଲ ପାଉଥିଲା ଯେ ନିଜେ କୁକୁର ହେଇଗଲା। ମାନେ ଏତେ ଭଲ ପାଇବା କୁକୁର ପ୍ରତି ତାର 220 କୋଟି ଟଙ୍କା ସର୍ଜରୀ କରିଛି କୁକୁର ହେବା ପାଇଁ। ଲାଷ୍ଟ କୁକୁର ହେବା ପାଇଁ ସର୍ଜରୀ କଲା। ଭାଇ तो दिमाग को सालुट। पुणी एबे गोटे न्यूज भाइराल होची एबे कहूची जे ता पई गोटे फीमेल कुकुर दरकार जहाँ को से मैरिज करियो। बाइगा हे प्रभु की जुग हला रे भाई। जो माने कुकुर जन्म न पई डरुतले ये निजे कुकुर हेला। ଏବେ ଆଉ ମଣିଷ ମାନେ କୁକୁରକୁ ଡରିବେନି, କୁକୁର ମାନେ ମଣିଷକୁ ଡରିବେ। 220 କୋଟି ଟଙ୍କା ଥିଲେ ମୁଁ କେତେ पैसा ही पैसा होगा। ए उठा ले रे देवा।